ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ଜଣେ ଗ୍ଲୋବାଲ ଲିଡର ଗାଜାରେ ଯୁଦ୍ଧ ଅଟକାଇ ପାରିବେ ଏଭଳି କିଛି କହି ଚିଠି ଲେଖିଲେ ପାଲେଷ୍ଟାଇନ ପ୍ରଧାନମନ୍ତ୍ରୀ କହିଲେ ପାକିସ୍ତାନକୁ ଏହା ପଢ଼ିବାର ଆବଶ୍ୟକତା ରହିଛି ନମସ୍କାର ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଦର୍ଶକ ବନ୍ଧୁ ଗାଜା ଉପରେ ଇସ୍ରାଏଲ ଦ୍ୱାରା କରାଯାଉଥିବା ଆକ୍ରମଣକୁ ନେଇ ପାଲେଷ୍ଟାଇନ ବେଶ୍ ଚିନ୍ତିତ ହୋଇପଡ଼ିଛି ଏଥିମଧ୍ୟରେ ପାଲେଷ୍ଟାଇନ ପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ମହମ୍ମଦ ମୁସ୍ତାଫା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ତତ୍କାଳ ଯୁଦ୍ଧ ବନ୍ଦ କରିବା ନେଇ ନିବେଦନ କରିଛନ୍ତି ଏହା ସହିତ ଯୁଦ୍ଧଗ୍ରସ୍ତ ଗାଜାକୁ ମିଳୁଥିବା ସହାୟତା ବୃଦ୍ଧି କରିବା ପାଇଁ ବିଶ୍ୱର ଅନ୍ୟ ଦେଶ ଉପରେ ମଧ୍ୟ ଚାପ ପକାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ତୃତୀୟ କାର୍ଯ୍ୟକାଳ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ମହମ୍ମଦ ମୁସ୍ତାଫା ସେ ମୋଦିଙ୍କୁ ଏକ ଚିଠି ଲେଖିଛନ୍ତି ଯେଉଁଥିରେ ତାଙ୍କୁ ଜଣେ ଗ୍ଲୋବାଲ ଲିଡର ଭାବରେ ସେ ଦର୍ଶାଇଛନ୍ତି ସେ କହିଛନ୍ତି ଯେ ମାନବାଧିକାର ଏବଂ ଶାନ୍ତିକୁ ଗୁରୁତ୍ୱ ଦେବାରେ ଏବଂ ଗାଜାରେ ନରସଂହାରକୁ ସମାପ୍ତ କରିବାରେ ଭାରତର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଭାରତକୁ ତତ୍କାଳ ଯୁଦ୍ଧ ବନ୍ଦ କରିବା ପାଇଁ ସମସ୍ତ କୂଟନୈତିକ ଚ୍ୟାନେଲ ବ୍ୟବହାର କରିବାକୁ ପଡ଼ିବ ଆମର ଦୁଃଖ ହ୍ରାସ କରିବା ପାଇଁ ସହଯୋଗ କରିବାକୁ ହେବ ପାଲେଷ୍ଟାଇନ ନାଗରିକଙ୍କର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଆନ୍ତର୍ଜାତୀୟ ସମୁଦାୟ ଉପରେ ଚାପ ପକାଇବାର ଆବଶ୍ୟକତା ରହିଛି ଏବଂ ଆମ ଉପରେ କରାଯାଇଥିବା ଅତ୍ୟାଚାର ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକ କହି ରଖୁଛୁ ଗତବର୍ଷ ଇସ୍ରାଏଲ ଏବଂ ହମାସ ଯୁଦ୍ଧ ବନ୍ଦ ଦାବି କରୁଥିବା ୟୁଏନ୍ଜିଏର ଏକ ପ୍ରସ୍ତାବକୁ ଭାରତ ସମର୍ଥନ କରିଥିଲା ଇସ୍ରାଏଲ ହମାସ ଯୁଦ୍ଧରେ ନାଗରିକଙ୍କର ମୃତ୍ୟୁକୁ ନେଇ କଡ଼ା ନିନ୍ଦା କରିବା ସହିତ ଆନ୍ତର୍ଜାତୀୟ ମାନବୀୟ ଆଇନକୁ ସମ୍ମାନ କରିବା ପାଇଁ ଆହ୍ୱାନ ମଧ୍ୟ କରୁଛନ୍ତି ପାଲେଷ୍ଟାଇନ ପ୍ରସଙ୍ଗ ଏବଂ ପାଲେଷ୍ଟାଇନବାସୀଙ୍କ ଅଧିକାର ପାଇଁ ସମର୍ଥନ କରୁଥିବାରୁ ମୋଦିଙ୍କ ଧନ୍ୟବାଦ ଦେଇଛନ୍ତି ମହମ୍ମଦ ମୁସ୍ତାଫା ତେବେ ଦର୍ଶକ ବନ୍ଧୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି ପାଲେଷ୍ଟାଇନ ପ୍ରଧାନମନ୍ତ୍ରୀ ମହମ୍ମଦ ମୁସ୍ତାଫା ତୃତୀୟ ଥର ପାଇଁ ମୋଦି ଭାରତର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିବାରୁ ମୁସ୍ତାଫା ଏକ ଚିଠି ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ଏହା ସହିତ ଗାଜା ବିବାଦର ତ୍ୱରିତ ସମାଧାନ ପାଇଁ ମଧ୍ୟ ସେ ମୋଦିଙ୍କର ସହାୟତା ଲୋଡ଼ିଛନ୍ତି ମୁସ୍ତାଫା ଲେଖିଥିବା ଚିଠିରେ ଦର୍ଶାଇଛନ୍ତି ଯେ ଯୁଦ୍ଧ କ୍ଷତିଗ୍ରସ୍ତ ଗାଜାରେ ଯୁଦ୍ଧ ବିରତି ଆଣିବା ଭଳି ଭାରତ ଅନ୍ତର୍ଜାତୀୟ ସ୍ତରରେ ଉଦ୍ୟମକୁ ସୁଗମ କରୁ ବିଶ୍ୱସ୍ତରରେ ନେତୃତ୍ୱ ନେବାରେ ଭାରତର ଦକ୍ଷତା ରହିଛି ଭାରତ ସର୍ବଦା ମାନବିକ ମୂଲ୍ୟବୋଧ ଅଧିକାର ଏବଂ ଶାନ୍ତିକୁ ଗୁରୁତ୍ୱ ଦେଇଆସିଛି ଗାଜାରେ ଯେଉଁଭଳି ଭାବରେ ଗଣହତ୍ୟା ଜାରି ରହିଛି ତାହାର ଅନ୍ତ କରିବାରେ ଭାରତର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ ଭାରତ ଏହାର ସମସ୍ତ କୂଟନୈତିକ ମାଧ୍ୟମକୁ ବିନିଯୋଗ କରି ତୁରନ୍ତ ଯୁଦ୍ଧ ବିରତି ଆଣିବା ସହିତ ଯୁଦ୍ଧ କ୍ଷତିଗ୍ରସ୍ତ ଗାଜାବାସୀଙ୍କ ପାଇଁ ମାନବବାଦୀ ସହାୟତା ବୃଦ୍ଧି କରିବା ଦିଗରେ ହସ୍ତକ୍ଷେପ ନେବାକୁ ମୁସ୍ତାଫା ଅନୁରୋଧ କରିଛନ୍ତି ତେବେ ମୋଦିଙ୍କୁ ପ୍ରଶଂସା କରି ଚିଠି ଲେଖିଛନ୍ତି ପାଲେଷ୍ଟାଇନ ପ୍ରଧାନମନ୍ତ୍ରୀ ଆଉ କହିଛନ୍ତି ଏହାକୁ ଥରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ମଧ୍ୟ ପଢ଼ି ନେବା ଉଚିତ ପଡ଼ୋଶୀ ଦେଶ ପାକିସ୍ତାନ ନିଜକୁ ମୁସଲମାନ ଦେଶର ବାଦଶା ଭାବରେ ପ୍ରମାଣ କରିବାକୁ ଚେଷ୍ଟା ଜାରି ରଖିଛି ସେ ଅନୁଭବ କରୁଛି ଯେ ବିଶ୍ୱର ମୁସଲମାନ ଦେଶଗୁଡ଼ିକର ସେ ନେତୃତ୍ୱ ନେଉଛି କିନ୍ତୁ ବାସ୍ତବତା ଏହା ବ୍ୟତୀତ ଅନ୍ୟ କିଛି ଅଟେ ଗାଜାରେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧ ଜାରି ରହିଛି ଯଦିଓ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେବାଜ ସରିଫ ନିଜକୁ ମଧ୍ୟ ପୂର୍ବରୁ ଜଣେ ବଡ଼ ଖେଳାଳି ଭାବୁଛନ୍ତି ବାସ୍ତବରେ ପାଲେଷ୍ଟାଇନର ପ୍ରଧାନମନ୍ତ୍ରୀ ମହମ୍ମଦ ମୁସ୍ତାଫା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖିଛନ୍ତି ଏହି ଚିଠିରେ ସେ ମୋଦିଙ୍କୁ ବିଶ୍ୱ ନେତା ବୋଲି ବର୍ଣ୍ଣନା କରିଛନ୍ତି ପାଲେଷ୍ଟାଇନର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି ତୁରନ୍ତ ଅସ୍ତ୍ରବିରତି ଉଲ୍ଲଙ୍ଘନ କରିବାକୁ ଦାବି କରିଛନ୍ତି ଯୁଦ୍ଧ ଦ୍ୱାରା ଗାଜାକୁ ସହାୟତା ବୃଦ୍ଧି କରିବାକୁ ବିଶ୍ୱର ଅନ୍ୟମାନଙ୍କ ଉପରେ ଚାପ ବଢ଼ାଇବାକୁ ସେ ନିବେଦନ କରିଛନ୍ତି ବର୍ତ୍ତମାନ ଏଭଳି ପରିସ୍ଥିତିରେ ଯେତେବେଳେ ପାଲେଷ୍ଟାଇନର ପ୍ରଧାନମନ୍ତ୍ରୀ ପାକିସ୍ତାନୀ ପ୍ରଧାନମନ୍ତ୍ରୀଙ୍କ ବଦଳରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି ସେତେବେଳେ ନିଶ୍ଚିତ ଭାବରେ ପାକିସ୍ତାନୀ ପ୍ରଧାନମନ୍ତ୍ରୀଙ୍କର ସ୍ଥିତି ମଧ୍ୟ ପୂର୍ବ ପାଇଁ ଏକ ପଇସା ମୂଲ୍ୟରେ ପରିଣତ ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ତୃତୀୟ କାର୍ଯ୍ୟକାଳ ପାଇଁ
ଅଭିନନ୍ଦନ ଜଣାଇ ପାଲେଷ୍ଟାଇନ୍ର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆପଣ ଜଣେ ବିଶ୍ୱ ନେତା, ମାନବିକ ଅଧିକାର ଏବଂ ଶାନ୍ତି ପ୍ରତି ଗୁରୁତ୍ୱ ଦେଉଥିବା ରାଷ୍ଟ୍ର ଭାବରେ ଗାଜାରେ ହୋଇଥିବା ଜନଶୁଣାଣିକୁ ସମାପ୍ତ କରିବାରେ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମୁସ୍ତଫା କହିଛନ୍ତି ତୁରନ୍ତ ବନ୍ଦ ପାଇଁ ଭାରତ ସମସ୍ତ କୂଟନୈତିକ ଚ୍ୟାନେଲ ବ୍ୟବହାର କରିବା ଉଚିତ। ଏହା ଆମର ଦୁଃଖକୁ ହ୍ରାସ କରିବାରେ ସାହାଯ୍ୟ କରିବ। ପାଲେଷ୍ଟାଇନ୍ ନାଗରିକଙ୍କର ସୁରକ୍ଷା ନିଶ୍ଚିତ କରିବାକୁ ଏବଂ ଆମ ବିରୁଦ୍ଧରେ ହେଉଥିବା ଅତ୍ୟାଚାର ଉପରେ ଆଭିମୁଖ୍ୟ ଗ୍ରହଣ କରିବାକୁ ଆମକୁ ଆନ୍ତର୍ଜାତୀୟ ସମୁଦାୟ ଉପରେ ଚାପ ପକାଇବାକୁ ପଡ଼ିବ ବୋଲି ମୁସ୍ତଫା କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ବିଗତ କିଛି ମାସ ଧରି ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଲାଗିଛି ଏବଂ ଇସ୍ରାଏଲର ଆକ୍ରୋଶର ଶିକାର ହୋଇଛନ୍ତି ଗାଜାର ନିରୀହ ବ୍ୟକ୍ତିମାନେ। ଏହି ଯୁଦ୍ଧରେ ଅନେକ ବ୍ୟକ୍ତିଙ୍କର ମୃତ୍ୟୁବରଣ ହେଉଛି, ଯାହାଫଳରେ ଏହା ପାଇଁ ଚିନ୍ତିତ ହେଉଠିଛି ପାଲେଷ୍ଟାଇନ୍। ଗାଜାରେ ଯୁଦ୍ଧକୁ ବନ୍ଦ କରିବା, ନିରୀହ ଲୋକମାନଙ୍କର ମୃତ୍ୟୁକୁ ବନ୍ଦ କରିବା ପାଇଁ ପାଲେଷ୍ଟାଇନ୍ର ପ୍ରଧାନମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ଚୟନ ହେବା ପଛରେ ଶୁଭେଚ୍ଛା ଜଣାଇବା ସହିତ ତାଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ଯଦି ମୋଦି ଚାହିଁବେ ତାହେଲେ ଏହି ଯୁଦ୍ଧକୁ ବନ୍ଦ କରାଯାଇପାରିବ, କାରଣ ମୋଦି ହେଉଛନ୍ତି ଜଣେ ଗ୍ଲୋବାଲ୍ ଲିଡର ଏବଂ ତାଙ୍କ କଥାର ଅନେକ କିଛି ମୂଲ୍ୟବୋଧ ମଧ୍ୟ ରହିଛି। ସେ ସମସ୍ତ କଥାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିଥାନ୍ତି। ତେଣୁ ଯଦି ମୋଦି ଚାହିଁବେ ତାହେଲେ ଏହି ଯୁଦ୍ଧକୁ ବନ୍ଦ କରିବା ସହିତ ଗାଜାକୁ ଆବଶ୍ୟକ ପରିମାଣର ସହାୟତା ମଧ୍ୟ ଯୋଗାଇ ଦେବା ପାଇଁ ଅନ୍ୟ ଦେଶମାନଙ୍କୁ ଅନୁରୋଧ କରିପାରିବେ। ଦର୍ଶକ ବନ୍ଧୁ, ଏହି ଯୁଦ୍ଧର ପରିଣାମ ଯାହା ବି ହେଉ ନା କାହିଁକି, ନିରୀହ ଲୋକମାନଙ୍କର ମୃତ୍ୟୁ ବର୍ତ୍ତମାନ ସମଗ୍ର ବିଶ୍ୱକୁ ବିଚଳିତ ମଧ୍ୟ କରିଦେଇଛି। ତେଣୁ ସମସ୍ତେ ଚାହୁଁଛନ୍ତି ଯୁଦ୍ଧ ଯଥାଶୀଘ୍ର ବନ୍ଦ ହେବା ଦରକାର, ଆଉ ସେଥିପାଇଁ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ସମସ୍ତଙ୍କର ଆସ୍ଥା ଏବଂ ବିଶ୍ୱାସ ରହିଛି ଯେ ଯଦି ମୋଦି ଚାହିଁବେ ତାହେଲେ ନିଶ୍ଚିତ ଭାବରେ ଏହି ଯୁଦ୍ଧକୁ ବନ୍ଦ କରିପାରିବେ। ରିପୋର୍ଟ ଡିଟିଭି ଓଡ଼ିଆ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।